କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ମୁଣ୍ଡାଳ ଗ୍ରାମର ଅଞ୍ଚଳରେ ଜଣେ ଜୈନିକ ଯୋଗ ଶିକ୍ଷୟିତ୍ରୀଙ୍କୁ ରାତି ଅଧରେ ଘରେ ପଶି ମରାନ୍ତଣ ଆକ୍ରମଣ କରିବା ସହିତ ଛୁରୀ ଦେଖାଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ପୀଡ଼ିତା ନିଜେ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି। ହରିଙ୍କ ପିଏସ୍ରେ ଯୋଗ ଟିଚର୍ ଅଛି। ସେଇ ମୁଣ୍ଡାଳ ଗାଁରେ ମୁଁ ଭଡ଼ା ନେଇକି 2 ବର୍ଷ ହେଲା ରହିଛି। ସେଇଠି ସେଇ ମୁଣ୍ଡାଳ ଗାଁର ଧୁମା ମଳିକ ପୁଅ ବାପି ମଳିକ ମୋତେ କାଲି ରାତିରେ ମୋ ଘରେ ବେଡ଼ରୁମ୍ରେ ପଶି ଛାତ ବାଟେ ଆସିଛି, ପାଣି ପାଇପ୍ ଧରିକିରି, ଟାଙ୍କି ପାଣି ପାଇପ୍ ଧରିକିରି ଛାତ ବାଟେ ଆସିକି ସିଢ଼ି ଘର ବାଟେ ଆସି ପଶି ମୁଁ ଶୋଇଥିବା ଅବସ୍ଥାରେ ମୋତେ ଆକ୍ରମଣ କରିଛି। ମୋ ଛାତି ଉପରେ ଆସି ବସିଗଲା, ପୁରାପୁରି ବସିଯାଇ ଛୁରୀ ଧରିକି ମୋତେ ଆକ୍ରମଣ କଲା। କହିଲା ତୋ ଗଳା କାଟିଦେବି, ତୋତେ ମାରିଦେବି, ତୋ ତୋତେ ତୋତେ ମୁଁ ମାରିଦେବି। ମୁଁ କହିଲି ମୁଁ ତୋର କ'ଣ କରିଛି, ତୁ ମୋତେ ମାରିଦେବୁ? କହିଲା ମାଗିଆ ଏଠି ରହିବୁ, ଜମା ହାଲା ଚିଲା କରିବୁନି, ପୁରା ଚୁପ୍ ରହ ମୋତେ କହିକିରି ତୋ ଛୁରୀ ମୋ ବେକରେ ଲଗେଇଲା। ମୁଁ କହିଲି ଦେଖ ମୋତେ ତୁ ଛାଡ଼ିଦେ, ମୋତେ ତୁ ରଖ, ମୋତେ ତୁ ଛାଡ଼ିଦେ, ମୋର ଗୋଟେ ବୋଲି ପୁଅ, ମୋ ଜୀବନରେ ମୁଁ ବହୁତ ଦୁଃଖ କରି ରହିଛି, ତୋର ମୁଁ କିଛି କରିବିନି, ତୋ ନାଁ ମୁଁ ବି କିଛି କହିବିନି ତୋର, ତୁ ମୋତେ ଭାଇ ମୋତେ ଛାଡ଼ିଦେ। ନା ନା ତୋତେ ମାରିବି, ତୋତେ ଆଜି ମୁଁ ରେପ୍ କରିବି। ଏତିକି ବେକରେ ଛୁରୀ ଲଗେଇଲା, ପୁରା ଜବରଦସ୍ତି କଲା। ଆଜ୍ଞା ବେଶୀ ପାଟି କରୁଛୁ କହିକି ମୋ ସାର୍ଟକୁ ଟାଣି ଛିଣ୍ଡେଇଲା, ବେକରେ ଛୁରୀ ଲଗେଇଲା। ଛୁରୀ ମୋ ବେକରେ ଲଗେଇଲା, ମୁଁ ସେ ଛୁରୀକି ଧରିଲି, ଧରି ଦେଖନ୍ତୁ ମୋ ହାତ କେମିତି ଖଣ୍ଡିଆ ହେଇଛି, ଛୁରୀ ଛଡ଼ା ଛଡ଼ି ହେଇଛି ପୁରାପୁରି। ହେଲା ପରେ ଏଠି ବି ମାରିଛି ଛୁରୀ, ଗାଲ ଖଣ୍ଡିଆ ହେଇଛି, ଏଠି ଖଣ୍ଡିଆ ହେଇଛି, ଜଙ୍ଘର ବି ଖଣ୍ଡିଆ ହେଇଛି। ଏଠି ଯେଉଁ ଖଣ୍ଡିଆ ହେଇ ଧସ୍ତା ଧସ୍ତି ହେଇ ତଳେ ଯେତେବେଳେ ପଡ଼ିଲି, ପୁଣି ବେକ ଉପରେ ଗୋଡ଼ ଲଗେଇଦେଲା, ଗୋଡ଼ ଛିଡ଼ା ହେଇଗଲା। ବେକ ଉପରେ ଗୋଡ଼ ସାଇଡ଼ରେ ଛିଡ଼ା ହେଇଯାଇଛି, ମୁଁ ଖସିଗଲି। କେମିତି ମୁଁ ଟିକେ ମୋଡ଼ି ହେଇଗଲି, ଯେତେବେଳେ ବେକ ଉପରେ ମୋଡ଼ି ହେଇଗଲି ଯେତେବେଳେ ବେକଟା ଖସିଗଲା। ତା ଭିତରେ ଖଟ ସନ୍ଧିର ସେ ସରୁ ଜାଗାଟା କାନ୍ଥ କଡ଼, ଆଉ ହଁ ସେ କନା କଳା କପଡ଼ା ବାନ୍ଧିକି ଆସିଥିଲା, ତା କପଡ଼ାକୁ ମୁଁ ଟାଣିଦେଲି। ଟାଣିଦେଲି ଯେତେବେଳେ ରକ୍ତ ମିଶିକି ହାତ ମୋ ଖଣ୍ଡିଆ ହେଲାଣି, ତଥାପି ଟାଣିଦେଲି, ଦେଖିଦେଲି ତା ମୁହଁ ମୁଁ ଦେଖିଦେଇଛି। ସିଏ ସେଠୁ କ'ଣ କରିଛି, ମୋତେ ସେ ଖଟ ସନ୍ଧିରେ ଯେତେବେଳେ ପଡ଼ିଲି, ମୁଁ ଖଟକୁ ଭିଡ଼ିକି ଧରିଛି, ମୋତେ ଟାଣିକି ନେଇ ପୁରା ମୋ ଜଙ୍ଘକୁ ଧରି ଫାଡ଼ିକି ମୋତେ ପୁରା ରେପ୍ କରିଦେଲା। ପୁରା ରେପ୍ କରିକି ମୁଁ ତାରି ଭିତରେ ବହୁତ ଜୋରରେ ଆର୍ତ୍ତ ଚିତ୍କାର କରୁଛି, ଭାଇମାନେ ଆସ ମୋତେ ରକ୍ଷା କର, ମୋର ସର୍ବନାଶ କରିଦେଲା। ସେ ବାବୁନି ଭାଇ, ସେ ପାଖ ଲୋକ ଧୁମା ଭାଇ, ସମସ୍ତଙ୍କୁ ଡାକିଛି ମୁଁ ସେଠି, ମଉସା ନାଡ଼ ମଉସା ସମସ୍ତଙ୍କୁ ଡାକିଛି, କେହି ଆସିଲେନି। ରାତି 1 ବେଳେ ସେ ମୋତେ ସେଇ ଖଟ ତଳେ ଟାଣି ଟାଣି ନେଇ ଖଟରେ ଲାଷ୍ଟ ଏପଟକୁ ନେଇ ଆସି ମୋତେ ପୁରା ଗୋଡ଼ ଟାଣିକି ଧରିକି ଭିଡ଼ିକି ମୋତେ ଏଫଆଇଆର୍ କରିଦେଲେ। ତାପରେ ବାହାରିକିରି ପଳେଇଗଲା। ଯେତେବେଳେ ଗୋଡ଼କୁ କ'ଣ କଲେ, ରାତି 1 ସେଇ ଜଣେ ହିଁ ଆସିଥିଲା। ମୁଁ ଏକା ହିଁ ରହେ ସେଠି। ମୋ ପୁଅ ପାଠ ରହୁଥିଲା ମୋ ପାଖରେ, ଏବେ ପାଠ ପଢ଼ୁଛି ପୁଅ ବାହାରେ ଯାଇକି, ତେଣୁ ମୁଁ ଏକା ରହିଛି। ସେ ଏକା ରହିବା ସୁଯୋଗ ନେଇକି ଏମିତି ମୋତେ କରିଛି। ମୁଁ ଏଇଠି ହରିଙ୍କ ପିଏସ୍ସିରେ ଯୋଗ ଇନଷ୍ଟିଚ୍ୟୁଟ୍ରେ ଅଛି, ଯୋଗ ଟିଚର। ରୋଗୀମାନଙ୍କୁ ସବୁ ଯୋଗ ଶିଖାଯାଏ, ତାଙ୍କର ଯୋଗ ଚିକିତ୍ସା କରାଯାଏ। ଆଉ ଯୋଗ ଟିଚର। ହଁ, ଥାନାରେ, ସଦର ଥାନାରେ ଏଫଆଇଆର୍ ଦେଇସାରିଛି। ଆଉ ମୁଁ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି। ମୋ ସହିତ ଯେଉଁ ଅନ୍ୟାୟ କରାହେଇଛି ତାକୁ ପୁରା ବାନ୍ଧିକି ଆଣି ଭିତରେ ପୁରା ଯାଉ, ପୁରା ଆଜୀବନ କାରାଦଣ୍ଡ, ପୁରା ଫାଶୀ ଦେବା ଦରକାର। ମୋ ଜୀବନ ସରିଗଲା ସାର୍, ମୋ ପିଲା ଭବିଷ୍ୟତ ନଷ୍ଟ ହେଇଯିବ, ମୋ ଭବିଷ୍ୟତ ନଷ୍ଟ ହେଇଗଲା, ମୁଁ ଆଉ ବଞ୍ଚିକି କି ଲାଭ? ମୁଁ କେଉଁ ହିସାବରେ ବଞ୍ଚିପାରିବି କୁହନ୍ତୁ ମୋତେ? ଆଠ ମର୍ଡ଼ରକୁ ମର୍ଡ଼ର କରି ମୋ ଇଜ୍ଜତ ମଧ୍ୟ ନେଇ ଖଣ୍ଡିଆ ଖାବରା କରି ଯେଉଁ ଛାତି ଫାତି ଦଳି ପୁରା କିଛି ଆଉ ଅବସ୍ଥା ରଖିନି ପୁରା। ସ୍ୱାଇଁ, ମୁଣ୍ଡାଳ। ପୀଡ଼ିତ ରହୁଛନ୍ତି, ଯାହାକୁ କରାଯାଇଥିଲା, କ'ଣ ଆଜ୍ଞା? ପୀଡ଼ିତା ଜଣେ ରହିଛନ୍ତି, ତାଙ୍କର ଆପଣ କ'ଣ ହେବେ? ତାଙ୍କର ମୁଁ କିଛି ନୁହଁ, ମୁଁ ଆମ ଗାଁରେ ସେ ଘର ଭଡ଼ା ନେଇ ରହୁଥିଲା। କ'ଣ ଥିଲା ସେଦିନ ଘଟଣା? ଆଜ୍ଞା, କ'ଣ ହେଇଥିଲା ଘଟଣା? କ'ଣ ହେଇଥିଲା? ସିଏ ଘରେ ଯେଉଁ ଭଡ଼ା ନେଇ ରହୁଥିଲେ, ସେ ଘର ମାଲିକକୁ ସିଏ ଫୋନ୍ କରିଥିଲେ। ସିଏ ଫୋନ୍ କରିବାରୁ ସିଏ କିଏ ଫୋନ୍ କରିଥିଲେ? ମ୍ୟାଡ଼ାମ୍ ଫୋନ୍ କରିବା ପରେ ସେ ଘର ମାଲିକ ତାଙ୍କ ପୁତୁରାକୁ ଫୋନ୍ କରିଥିଲା। ଫୋନ୍ କରିବାରୁ ତାଙ୍କ ପୁତୁରା ସେଠୁ ଆମକୁ ଫୋନ୍ କଲା, ସବୁ ଗାଁରେ ସବୁ ଲୋକଙ୍କୁ, ଯେ ଆସ, ଯେ ଦିଦିଙ୍କି ଏମିତି ହାଣି ଦେଇକିନି ବଳାତ୍କାର କରିଛି। ଆଉ ଫୋନ୍ କରିବା ଭିତରେ ସେଠୁ ଆମେ କହିଲୁ ହଉ ଠିକ୍ ଅଛି, ତୁମେ ଆସ, ଆମେ ଯାଉଛୁ, ଦେଖିବା କିଏ ପ୍ରକୃତରେ ସେଠି ଅଛି କି କ'ଣ କରିଛି ଦେଖିବା। ସେଠୁ ଆମେ ସେଠୁ ଆମେ ଗଲାବେଳୁ ତାଙ୍କ ପୁତୁରା ଆସିକିନି ଗେଟ୍ କତିରେ ପହଞ୍ଚିଲା ବେଳକୁ, ଗେଟ୍ କତିରେ ଆମେ ଯାଇ ପହଞ୍ଚିଲା ବେଳକୁ ଗେଟ୍ ସବୁ ଲକ୍ ଅଛି, ଚାରିକର ଘର ଦାଣ୍ଡ ବାରି ସବୁ ଲକ୍ ଅଛି। ଲକ୍ ଅଛି ଯେତେବେଳେ ଆମେ ସେଠୁ ଫୋନ୍ କଲୁ, ସିଏ ସେଠୁ ତା ଦାଦା କତିକି ନଗଲା, କହିଲା ଦାଦା ବା ଘର ଚାରିକର ସବୁ ଖୋଲ, ଆଉ ଦିଦିଙ୍କୁ କହୁନାହାନ୍ତି କବାଟ ଫିଟେଇବେ। ସେଠୁ ସିଏ ଫେର ଦିଦିଙ୍କୁ ଫୋନ୍ କଲେ ଯେ କବାଟ ଫିଟା, ମୋ ପୁତୁରା ଯାଇଛି। ସେଠୁ ସିଏ ଫେର ସେଠୁ ଫୋନ୍ କଲେ। ଫୋନ୍ କରିବା ଭିତରେ ସେଠୁ ଦିଦି କହିଲେ ଯେ ଉପର ପଟ ଖୋଲା ଅଛି, ତୁମେ ଆସ, ତା ମୋତେ ଭିତରୁଆ କବାଟ ଦିଆହେଇଛି, ଫିଟେଇବ। ସେଠୁ ଆମେ ସେଠୁ ସେଠୁ ତାଙ୍କ ପୁତୁରା ଯିଏ ଯାଇକିନି କବାଟ ଫିଟେଇଲା। ଫିଟେଇଲା ପରେ ସେଠୁ ଦିଦି ସେଠୁ ତାଙ୍କ ପୁତୁରା ସେଠୁ ଭିଡ଼ିଓ କରିକିନି ଗଲେ ତା ଭିତରୁ। ଭିତରୁ ଗଲା ଭିତରେ ସେଠୁ ତାପରେ ତା କବାଟ ଫିଟେଇଲା ପରେ ସିଏ କ'ଣ କଲେ, ମୋବାଇଲଟା ସେଇଠି ଥୁଆ ହେଇଥିଲା, ମୋବାଇଲଟା ନେଇକିନି ଆସିକିନି କହୁଛନ୍ତି ଯେ କେତେ ଜଣ ଆସିଛ, ଫଟୋ ଉଠେଇବା ଆସନ୍ତୁ। ଫଟୋ ଉଠେଇ ଆସନ୍ତୁ ଯେତେବେଳେ ଆମେ ସମସ୍ତେ ଯେତିକି ଜଣ ଯାଇଥିଲୁ କରେଇଲୁ। ତାଙ୍କ ପୁତୁରା ସେଠୁ ଭିଡ଼ିଓ କଲା ଭିତରେ କହିଲା କ'ଣ ପାଇଁ ଫଟୋ ଉଠେଇବ ଆମର, ଆମେ ତ ଆସିଛୁ ଆପଣଙ୍କୁ ଉଦ୍ଧାର କରିବ ନା, ଫଟୋ କ'ଣ ପାଇଁ ଉଠେଇବେ? ଗୋଟେ ଏତେ କଥା ଭିତରେ ସେଠୁ ତାଙ୍କୁ କହିଲେ ଯେ ତୁମେ ଟେଲିଫୋନ୍ କର 112କୁ, ପୋଲିସ ଆସିବେ, ଇନଭେଷ୍ଟିଗେସନ୍ ହେବ। ଆଉ ଏତିକି କଥା ଭିତରେ ଗୋଟେ ଆମେ ଆମର ପଳେଇ ଆସିଲୁ। ଆଉ ଆପଣ ଗଲାବେଳକୁ କ'ଣ କରୁଥିଲେ ସେ ମ୍ୟାଡ଼ାମ୍? ସେ ମ୍ୟାଡ଼ାମ୍ ଫୋନରେ କଥା ହେଉଥିଲେ। ମ୍ୟାଡ଼ାମଙ୍କ ରୁମ୍ଟା ଆଗୁଆ ଦିଆହେଇଥିଲା ନା ଭିତରୁ ଦିଆହେଇଥିଲା? ଆଗୁଆ ଦିଆହେଇଥିଲା। ଆଗୁଆ ଦିଆହେଇଥିଲା। ଆଜ୍ଞା। ପଡୋଶୀ ଭାବରେ ଆପଣ ଯାହା ଦେଖିଲେ, ମ୍ୟାଡ଼ାମ ପ୍ରକୃତ ରକ୍ତାକ୍ତ ହେଇଥିଲେ ନା ହଁ, ସେମିତି? ରକ୍ତ ଟିକେ ବୋହୁଥିଲା ହାତରେ, ଆମେ ଦୂରେଇକିନି ଯାହା ଦେଖିଲୁ, ଆଉ ପାଖରେ ଦେଖିନୁ। ମୁହଁରୁ ରକ୍ତ ବହୁଥିଲା ନା ହାତରୁ ବହୁଥିଲା? ନା, ହାତଟା ଦେଖିଛି, ମୁହଁଟା ଦେଖିନଥିଲା ଆଜ୍ଞା। ଆପଣଙ୍କୁ କ'ଣ ଲାଗୁଛି ଏ ଘଟଣାକୁ ନେଇ? ଆପଣ ପୋଲିସ ଇନଭେଷ୍ଟିଗେସନ୍ କଲେ ଯାହା ସତ ସତ କଥା ବାହାରିବ।